ମେରି ଖ୍ରୀଷ୍ଟମାସ ଟୁ ଅଲ୍ ଭିୟର୍ସ ଆଣ୍ଡ ସବସ୍କ୍ରାଇବର୍ସ ଟିଭି ପରିବାର ତରଫରୁ ଆପଣମାନଙ୍କୁ ବଡ଼ଦିନର ଢେର ସାରା ଶୁଭକାମନା ଆଉ ଶୁଭେଚ୍ଛା। ତେବେ ଆସନ୍ତୁ ଦେଖିବା ଆମର ହିରୋ ହିରୋଇନ୍ ମାନେ କିପରି ପାଳୁଛନ୍ତି ଖ୍ରୀଷ୍ଟମାସ ଡେ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଓଲିଉଡ଼ର ଆଉ ଟିଭି ପରିବାରର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଆଉ ସବୁ ଭିଡ଼ିଓ ଦେଖିବାର ମଜା ନେଇପାରିବେ ଆଉ ସବୁ ଓଲିଉଡ଼ର ଟିଭି ପରିବାରର ଅପଡ଼େଟ୍ସ ଆପଣମାନେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି 25th December, ମାନେ ଯୀଶୁଖ୍ରୀଷ୍ଣଙ୍କର ଜନ୍ମଦିନ ଆଉ ବଡ଼ ଦିନ। ତେବେ ଆଜିର ଏହି ଦିନରେ ଖ୍ରୀଷ୍ଟିଆନମାନଙ୍କର ବଡ଼ ପର୍ବ ହୋଇଥାଏ ଖ୍ରୀଷ୍ଟମାସ ଡେ। ତେବେ ହିରୋମାନଙ୍କ ଭିତରୁ ଖ୍ରୀଷ୍ଟିଆନ ହେଉଛନ୍ତି ଆମର ଆଦି, ମାନେ ତୁ ମୋ ଜୀବନ ସାଥିର ହିରୋ ଆଦି, ଯାହାଙ୍କର ରିଅଲ ନାଁ ହେଉଛି ଅମର। ତେବେ ସେ ବହୁତ ଭଲ ଭାବରେ ଆଜି ଦିନଟିକୁ ସେଲିବ୍ରେଟ କରୁଛନ୍ତି ଆଉ ଭଲ ଭଲ ଖାଇବା ଖାଇକି ସାଙ୍ଗମାନଙ୍କ ସହ ମସ୍ତି କରୁଛନ୍ତି। ତାପରେ ଓଲିଉଡ଼ର ସବୁ ଆକ୍ଟ୍ରେସ୍ ମାନେ ଯେମିତିକି ପୁନମ, ତାପରେ ସନ୍ମୀର, ରିକୁନ ଚୌଧୁରୀ, ଏମିତିକି ଓଲିଉଡ଼ର ଆଉ ଟିଭି ପରିବାରର ବହୁତ ସାରା ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମାନେ ସବୁ ଫଟୋ ଅପଲୋଡ଼ କରିଛନ୍ତି ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ କି ସେ କିପରି ଖ୍ରୀଷ୍ଟମାସ ଡେକୁ ସେଲିବ୍ରେଟ କରୁଛନ୍ତି। ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ ଆମର ଓଲିଉଡ଼ର କଳାକାରମାନେ କିପରି ସେଲିବ୍ରେଟ କରୁଛନ୍ତି। ତେବେ ଆପଣମାନଙ୍କୁ ଏହି ଫଟୋ ଗୁଡ଼ାକ ମଧ୍ୟରୁ କେଉଁ କାହାର ସେଲିବ୍ରେସନ ବେଶୀ ଭଲ ଲାଗୁଛି ବା କେଉଁ ଆକ୍ଟରମାନେ ଆକ୍ଟର ବା ଆକ୍ଟ୍ରେସ୍ଙ୍କର ସେଲିବ୍ରେସନ ଖ୍ରୀଷ୍ଟମାସ ଡେର ବେଶୀ ପସନ୍ଦ ଆସୁଛି ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିବାର ମଜା ନେଇପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। Somebody, yeah, that's my Maserati going ham. No salami, that's your chick. If I like it, then I'm straight. Boat garden in a club.